କୁଚିଣ୍ଡା ଲଙ୍କା ଚାଷୀଙ୍କ ଦୁର୍ଦ୍ଦଶା। ଚବିଶ ବର୍ଷର ସରକାର ଚାଷୀଙ୍କ ପାଇଁ ସୃଷ୍ଟି କରିପାରିଲାନି ବଜାର ବ୍ୟବସ୍ଥା। ଅମଳ ବେଳେ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି ଲଙ୍କା ଚାଷୀ। ନାକୁ ଖୋଲିଛି ତିନିଟି ମଣ୍ଡି, ଲଙ୍କା ବିକି ବାର ବର୍ଷ ପରେ ପଇସା ପାଇନାହାନ୍ତି ଚାଷୀ। କେତେ ଟଙ୍କା ପାଇନାହାନ୍ତି ଆପଣ? 50,405 ଟଙ୍କା ଆଜ୍ଞା। ମାନେ ବାର ବର୍ଷ ହେଇଗଲା? ବାର ବର୍ଷ ହେଇଗଲା। ଦଲାଲଙ୍କ ଦୌରାତ୍ମ୍ୟ ଯୋଗୁଁ ଶୋଷିତ ହେଉଛନ୍ତି ଲଙ୍କା ଚାଷୀ। ଲଙ୍କା ପ୍ରକ୍ରିୟାକରଣ କେନ୍ଦ୍ରରେ ଝୁଲୁଛି ତାଲା। କୁଚିଣ୍ଡା ପ୍ରସିଦ୍ଧ ବାମରା ଲଙ୍କା ଚାଷ ପାଇଁ ବିମୁଖ ଚାଷୀ। ସରକାର ଯଦିଓ ମଣ୍ଡି ଖୋଲିଛନ୍ତି ଏବଂ କହୁଛନ୍ତି ଯେ ମଣ୍ଡିରେ ଚାଷୀ ଉଚିତ ମୂଲ୍ୟ ପାଇବ ଲଙ୍କାର, କିନ୍ତୁ ବର୍ଷ ବର୍ଷ ଧରିକି ଲଙ୍କା ବିକ୍ରି କରିବା ପରେ ମଧ୍ୟ ଚାଷୀ ମୂଲ୍ୟ ପାଉନାହିଁ। ଏବେ ଚାଷୀ ଅଭାବ ବିକ୍ରିର ସମ୍ମୁଖୀନ ହେଉଛି, ଲଙ୍କା ବିକ୍ରି କରିପାରୁନାହିଁ। ଗୋଟିଏ ପଟେ ଜଳସେଚନ ଦୁଃଖ, ଅନ୍ୟପଟେ ବଜାର ଅବ୍ୟବସ୍ଥା। କୁଚିଣ୍ଡା ପରିମୁଣ୍ଡା ତକ୍ତିମାଳର ଲଙ୍କା ଚାଷୀ ନବୀନ ନାୟକ ସରକାରଙ୍କୁ ଲଙ୍କା ବିକିଥିଲେ ନବୀନ, ହେଲେ ବାର ବର୍ଷ ହେବ ପଇସା ପାଇନାହାନ୍ତି। ସବୁଠୁ ନିରାଶ ହେବା ପରେ ବକେୟା ଥିବା 50,504 ଟଙ୍କା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ନବୀନ। ବକେୟା ପାଉଣା ସହ ବଜାର ବ୍ୟବସ୍ଥା ନଥିବାରୁ ଏବେ ଆଉ ଲଙ୍କା ଚାଷ ପ୍ରତି ନବୀନଙ୍କର ଆଗ୍ରହ ନାହିଁ। କାର୍ଡ଼ ବନେଇଥିଲେ, କାର୍ଡ଼ ମାଧ୍ୟମରେ ଆମକେ ସ୍ଥାନୀୟ ଉପଜିଲ୍ଲାପାଳ ତାପରେ ବିକିବାର ଲାଗି ସବୁବେଳେ ସୁବିଧା କରାଯିବା, ଯେତେ କ'ଣ ଅସୁବିଧା ହେଲେ ତୁମେ ଆମକୁ ଆମକୁ ଦୃଷ୍ଟି ଆକର୍ଷଣ କରିବ କହିଲେ, ମୁଁ ସ୍ଥାନୀୟ ଜିଲ୍ଲାପାଳ ଉପଜିଲ୍ଲାପାଳ ଯାହା ନବୀନ ପଟ୍ଟନାୟକ କୃଷିମନ୍ତ୍ରୀକେ ସବୁ ତାର ପ୍ରମାଣ ବି ଅଛେ, ସବୁ ତାର ମୁଇଁ ରଖିଛେ, ଆପଣଙ୍କୁ ଦେଖେଇ ବି ଦେବି। ସମସ୍ତଙ୍କୁ ଚିଠି ଲେଖିଲେ? ସମସ୍ତଙ୍କୁ ଚିଠି ଲେଖେ ଏଖେନ ଇଏ ଏବେ ଏବେ ଯେ ଯେ ଦେଇଥିଲି ଗ୍ରୀଭାନ୍ସ। କେତେ ଟଙ୍କା ପାଇନାହାନ୍ତି ଆପଣ? 50,405 ଟଙ୍କା ଆଜ୍ଞା। ଆଉ ଚାଷ କରିକି ବିକ୍ରି? ନାଇଁ ନାଇଁ ନାଇଁ, ଆଉ ବିଲକୁଲ ମନ ଲାଗବା କରବି, ଆର ସରକାର ଏନ୍ତା ବିକିବ ଏନ୍ତା ଋଣଗ୍ରସ୍ତ ହୋଇଗଲେ ଲାଭ କାଣା ଦେବା ଆଜ୍ଞା। ନବୀନଙ୍କ ପରି ପୁରା କୁଚିଣ୍ଡାରେ ହଜାର ହଜାର ଲଙ୍କା ଚାଷୀ ଏବେ ହତାଶ। ଏମାନଙ୍କ ଭିତରୁ ଜଣେ କୁଲଙ୍ଗା ଜୋରର ଚାଷୀ ଭରତ କିଷାନ, ତାଙ୍କ ଘରେ ପଡ଼ିଛି ବସ୍ତା ବସ୍ତା ଲଙ୍କା। ବଜାର ସୁବିଧା ନଥିବାରୁ 5 କ୍ୱିଣ୍ଟାଲ ଲଙ୍କା ବିକ୍ରି କରିପାରୁନାହାନ୍ତି ଭରତ। ଅନ୍ୟପଟେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିଛି, ସେଥିପାଇଁ ଅଧାରୁ ଅଧିକ ଚାଷୀ ଲଙ୍କା ଚାଷରୁ ମୁହଁ ଫେରାଇଲେଣି। ମୋଟାନେ ମ୍ୟାକ୍ସିମମ୍ 4.5 କ୍ୱିଣ୍ଟାଲରୁ 5 କ୍ୱିଣ୍ଟାଲ ହେଇଯିବା, ଆଉ ବି ତୁଲବାର ଲାଗି ଅଛେ। ଆଉ ମେନ୍ଲି ଆଦେ ବର୍ଷା ବି ଅଦନିଆ ବର୍ଷାରେ ଆଦେ କ୍ଷତି ହେଉଛେ, କଲାକୁଲି ହେଇଗଲାନ ବି ଅଧା। ଆଉ ଆମର କାଁ ହେଉଛେ, ମିର୍ଚା ବେଶୀ ଦିନ ରଖିନି ହଏ, ଆଉ ବେଶୀ ନି 15-20 ଦିନ ବାଦ ବର୍ଷା ଆସିଗଲା ହେଲେ ସେଟା କଲା ହେଇଯିବା, ମାର୍କେଟରେ ଆଉ ଡାଉନ୍ ହେଇଯିବା। ସେଥିଲାଗି ଆମକେ ହଁ କ୍ଷତି ପୁରା 100% ଶିକାର ହେଉଛନ୍, ଯେହେତୁକି ଭର୍ଷା ଇଟା ନ ଇ ଚାଷରୁ ଯଦି ଆମେ କିଛି ଯଦି ଟଙ୍କା ପାଇଥିମୁ ହେଲେ ବିଗତ ତାର ମାନେ ଆମର ଯେନ୍ ଧାନ ଚାଷ ଆସବା ସେନେ ସଠିକ୍ ଭାବରେ ଆମେ ଖର୍ଚ୍ଚ କରିପାରମୁ, କିନ୍ତୁ ଯଦି ଆମେ ମିର୍ଚାରେ ଯଦି ଲସ୍ ପାଇଲୁ ଫେର ଲାଷ୍ଟକେ ସେନୁ ଆମେ ଧାନ ଚାଷ ଯେତେକେ କଲୁ ସେନେ ଆମେ ଯେନ୍ ଋଣ କହିସୁ ଯେନ୍ ସେତାର ଶିକାର ହେମୁ। ଏବେ ଏମିତି ଅବସ୍ଥା ହେଲା ଯେ ସରକାର କହିଲେ ଯେ ଆମେ ମଣ୍ଡି ତିଆରି କରୁଛୁ, ମଣ୍ଡିରେ ବିକ୍ରି କରିବ, ମଣ୍ଡିର ରେଟ୍ ଏଇଟା, କିନ୍ତୁ ମଣ୍ଡିରେ ମାଲ ଯାଉଛି ବିକ୍ରି ହେଉନି। ଦ୍ୱିତୀୟ ଜିନିଷ, ଯିଏ ମାଲ ଦେଲା ଯେମିତି ନବୀନ ଭାଇ ଭଳିଆ ଲୋକ ପଇସା ରହିଯାଉଛି, ସେଥିରେ ଆମକୁ ସରକାରକୁ ବିଶ୍ୱାସ ପାଉନି ଯେ ମାଲ ଦେଇ ଆମେ ପଇସା ପାଇବୁ ବୋଲି। ସେ ଦୃଷ୍ଟିରୁ ସମସ୍ତେ ମିଡିଲ ଲୋକକୁ ବା ଦଲାଲକୁ ଦିଆଯାଉଛି, କମ୍ ପଇସା ବରଂ ମିଳୁ କିନ୍ତୁ ପଇସା ମିଳୁ। ଏବେ ଅଭାବୀ ବିକ୍ରି ସମ୍ମୁଖୀନ ହେଉଛନ୍ତି, ଯେତିକି ମିଳିବା କଥା ସେତିକି ମିଳୁନି? ନା ମିଳୁନି। ଲଙ୍କା ଚାଷୀଙ୍କ ରୋଜଗାର ବଢ଼ାଇବା ସହ ବଜାର ବ୍ୟବସ୍ଥା ପାଇଁ ସରକାର କୁଲାଙ୍ଗଜୋରରେ ପ୍ରତିଷ୍ଠା କରିଥିଲେ ଏହି ଲଙ୍କା ପ୍ରକ୍ରିୟାକରଣ କେନ୍ଦ୍ର, ହେଲେ ଦିନ କେଇଟା ପରେ ଏବେ ଏଥିରେ ତାଲା ଝୁଲୁଛି। ଲଙ୍କା ଚାଷୀଙ୍କୁ ଅଧିକ ରୋଜଗାର ଏବଂ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର କୁଚିଣ୍ଡା ବ୍ଲକ କୁଲାଙ୍ଗଜୋର ଗ୍ରାମରେ କରିଥିଲେ ଲଙ୍କା ପାଉଡ଼ର ଉତ୍ପାଦନ କେନ୍ଦ୍ର। ଆମେ ସେହି ପାଉଡ଼ର ଉତ୍ପାଦନ କେନ୍ଦ୍ର ପାଖରେ ଅଛି, ସାମ୍ନାରେ ଅଛି, ଦେଖିଥିବେ ଇଏ ହେଉଛି ସେ ପାଉଡ଼ର ଉତ୍ପାଦନ କେନ୍ଦ୍ର। ଇଏ ବୋର୍ଡ଼ ଯାହା ଅନୁମାନ କରୁଛି 2021 ମସିହାରେ ଏହା ଖୋଲାଯାଇଥିଲା ଏବଂ ଉଦ୍ଘାଟନ କରାଯାଇଥିଲା, ଆଉ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆକୁ SHG ଏଠାରେ ସ୍ଥାନୀୟ SHG ଦାୟିତ୍ୱ ନେଇଥିଲା ଏଟାକୁ କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ଯାହା ଅଞ୍ଚଳ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଏହି ପ୍ରଡକ୍ସନ ୟୁନିଟ୍ କିଛି ମାସ ଚାଲିଲା ଏବଂ ମାସ ପରେ ବନ୍ଦ ହେଲା। ବନ୍ଦର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଯାହା ଆମେ ପଚାରି ବୁଝିଲୁ ଯେଉଁମାନେ ଅନ୍ତର ଦେଖିପାରୁଥିବେ ଏବେ ସେଇ ପ୍ରତି ବଡ଼ ତାଲା ଝୁଲୁଛି। ଯଦିଓ କୁଚିଣ୍ଡାର 3ଟି ସ୍ଥାନରେ ଲଙ୍କା ମଣ୍ଡି ଖୋଲିଥିଲା, କିନ୍ତୁ ଚାଷୀ ମଣ୍ଡିକୁ ଲଙ୍କା ନେଲେ ଉଚିତ ପାଉଣା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ମଣ୍ଡିରେ KG ପିଛା ଚାଷୀ 160 ଟଙ୍କା ପାଉଥିବା ବେଳେ ଉତ୍ପାଦନ ଖର୍ଚ୍ଚ ତାଠାରୁ ବଳି ଯାଉଛି। ବଜାରର ସୁବିଧା ତ କରିଦେଇଛନ୍ତି, କିନ୍ତୁ ଆମେ ବାହାରେ ବରଂ ବିକିଲେ ଟିକେ ବେନିଫିଟ୍ ପାଉଛୁ, କିନ୍ତୁ ମଣ୍ଡିରେ ବିକିଲେ ଆମେ ବେନିଫିଟ୍ ପାଉନୁ। ମଣ୍ଡିରେ କେତେ? 160 ଏ ବର୍ଷ 160, କିନ୍ତୁ ଆମେ ତ 170-180 ବିକୁଛୁ ବାହାରେ। 170-180 ଆଜି ତମେ ବିକିଛି 160। ଆଚ୍ଛା 170 ବିକି 170 ମଣ୍ଡିରେ, କିନ୍ତୁ 160 ମଣ୍ଡିରେ ଆପଣଙ୍କୁ ସୁବିଧା ମିଳୁନି। ରବି ଓ ଖରିଫ୍କୁ ମିଶାଇ ପ୍ରାୟ 7,845 ହେକ୍ଟର ଜମିରେ ହେଉଛି ଲଙ୍କା ଚାଷ। 10ରୁ 12,000 ଚାଷୀ ଲଙ୍କା ଚାଷ ଉପରେ ନିର୍ଭରଶୀଳ।
ହେଲେ 24 ବର୍ଷର ସରକାର ଲଙ୍କା ଚାଷୀଙ୍କ ପାଇଁ ବଜାର ବ୍ୟବସ୍ଥା ନ କରିପାରିବା ଅପାରଗ ପଣିଆର ପୋଲ ଖୋଲିଛି। କୁଚିଣ୍ଡାରୁ କ୍ୟାମେରା ପର୍ସନ ସଞ୍ଜୀବ ଓ ଦୀପକଙ୍କ ସହ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपंक आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।